ଏବେ ଚତୁର୍ମାସିଆ ଏବେ ଅନନ୍ତ ଶୟନରେ ଭଗବାନ ଅଛନ୍ତି। ଚତୁର୍ମାସିଆ ସମୟରେ ଲକ୍ଷ୍ମୀଙ୍କ ଚରଣ ଦର୍ଶନ କଲେ ସେ ଭଗବାନଙ୍କର ଅଶେଷ ଧର୍ମ ଅଛି। ଏଇ ଯେଉଁ ଚାରି ମାସରେ ଯେତିକି ଭଗବାନଙ୍କର ଏ ପ୍ରାକୃତିକ ରୂପ ଦେଖୁଛେ, ପଶୁ ପକ୍ଷୀ ସବୁଯାକ ଦୌଡ଼ି ଦୌଡ଼ି ଆସିଛି, ମୁଁ କହିପାରୁନି। ଗୁମୁଟ ଲକ୍ଷ୍ମୀଙ୍କୁ ଯେତେବେଳେ ଆପଣ ଦର୍ଶନ କରୁଥିଲେ, ଏଇଠୁ ଯେତେବେଳେ ହାତ ଟେକି ଦେଇଥିଲେ ମାଆଙ୍କ ପାଖକୁ, ସେତେବେଳେ ଆପଣଙ୍କ ଆଖିରୁ ଲୁହ ଧାରଧାର ବହୁଥିଲା। ଏବେ ଆମେ ଜାଣିବାକୁ ଟିକେ ଚାହୁଁଛୁ ଯେ ଲୁହ କ'ଣ ପାଇଁ, ମାନେ ଏ ଚତୁର୍ମାସିଆରେ ହେଉଛନ୍ତି ଲକ୍ଷ୍ମୀଙ୍କର ଶକ୍ତିଶାଳୀ। ତାଙ୍କେ ଏ ଯେଉଁ ଚାରି ମାସ ଚତୁର୍ମାସିଆ ସମୟରେ ଲକ୍ଷ୍ମୀ ହେଉଛନ୍ତି ପ୍ରଥମ ସ୍ଥାନରେ ଅଛନ୍ତି। ଅନନ୍ତ ବାସୁଦେବ ସମୟରେ ତାଙ୍କର ଚରଣ ଭାବବିହଳ ଲାଗୁଛି। ଚାରି ମାସର ଲକ୍ଷ୍ମୀଙ୍କର ଶକ୍ତି ଦ୍ୱାରା ଏକା 133 କୋଟି ଦେବତାଙ୍କର ଶକ୍ତି ଅଛି। ଜଗନ୍ନାଥ ଦର୍ଶନ କରନ୍ତି ନା? ହଁ ହଁ, ଅବଶ୍ୟ ଜଗନ୍ନାଥ ଦର୍ଶନ ସେ ଦୁଇ ଟିକେ ଦୂର ହେବ। ଆମର ମନ୍ଦିର ମଠ ଅଛି, ସେ ମଠକୁ ଯାଉ, ଦର୍ଶନ କରୁ। ଆଉ ଇଏ ସକାଳ ବେଳାର ଶକ୍ତିଟା ଯେତିକି ଭକ୍ତି ଆସୁଛି, ବେଳ ବୁଡ଼ିଗଲେ ପଶୁ ନାହିଁ, ପକ୍ଷୀ ନାହିଁ, ଦେବା ନାହିଁ, ଦେବୀ ନାହିଁ, କୌଣସି ଭଗବାନ ଉପରେ ଧ୍ୟାନ ଆସୁନି, ଭକ୍ତି ଆସୁନି, ଆଉ ବଳ ବି ମିଳୁନି। ଏ ସକାଳ ବେଳରେ ଯେତିକି ଶକ୍ତିଟା ଭଗବାନଙ୍କ ନାମଟା ଯେତିକି ପାରିବାଟା ସେତିକି ଆମ ନିଜର ସକାଳୁ ଉର୍ଜା ଟିକେ ମିଳେ। ହଁ, ଆମର ଅନୁଭବଟା ଆମେ ମୋ ନିଜ ଅନୁଭବଟା ମୁଁ କହିପାରୁଛି। ନା, ଖଟିବାଟା କିଛି ନାହିଁ, ମୁଁ ବି ଟିକେ ସର୍ଭିସ୍ କରୁଥିଲି, ରିଟାର୍ଡ଼ ହେଇଗଲି, କର୍ମକ୍ଷେତ୍ରରେ ଧର୍ମ ସରିଲା, ଇଏ ହେଉଛନ୍ତି ଭଗବାନ ହେଉଛନ୍ତି ଏବେ ଆମର 60 ବର୍ଷ ପରେ ସରକାର ଆମର ଏବେ। ଆଗ ସିନା ବାଲ୍ୟ ଅବସ୍ଥାରେ ମାଆ ବାପା ବନ୍ଧୁ ବାନ୍ଧବରେ ଜୀବନ, ଯୌବନ ଅବସ୍ଥାରେ କର୍ମକ୍ଷେତ୍ରରେ ଧର୍ମ, ସାଙ୍ଗସାଥି ସୁଜନ ସବୁ ନେଇକି ଆମେ କର୍ମକ୍ଷେତ୍ର ଧର୍ମ ରକ୍ଷା କରିବା। ଏବେ ବୃଦ୍ଧ ଅବସ୍ଥା ହେଇଗଲା, ଏଇଟା ଏକା ଭଗବାନଙ୍କର ଶକ୍ତିଟା ଏକା ଆମର ଟିକେ ଜାଣିବାକୁ ଚାହିଁବୁ। ଏତେ ବର୍ଷର ଅଭିଜ୍ଞତା ଆପଣଙ୍କର, ମହାପ୍ରଭୁଙ୍କ ପାଖରେ ଏତେ ଲୀନ ହେଉଛନ୍ତି, କିନ୍ତୁ ଟିକେ ଜାଣିବାକୁ ଚାହିଁବୁ ଯେ ଯେଉଁ ଏତେ ଦିନ ଭିତରେ କେବେ ମହାପ୍ରଭୁଙ୍କୁ ନିଜେ ଫିଲ୍ କରିଛ ନା ନାହିଁ? ମାନେ କେଉଁ ବି ରୂପରେ ହଉ, ମହାପ୍ରଭୁ ଆସିକି ଦେଖାଦେବା, ଚମତ୍କାରୀ କରିବା, ବା ସେମିତି କିଛି ଘଟଣା ହବ ଜାଣିବାର? ଏଇ ଯେଉଁ ଇ ଟିଭି ବାଲା ଦେଖାଉଛ, ସେ ଏତେ ଆସୁନଥିଲେ ଲୋକ, ଯେମିତି ଟିଭିଟା ପକାଇଦେବୁ ଭଗବାନ ଲକ୍ଷ୍ମୀ ଜଗନ୍ନାଥ ସବୁ ଘର ମୁହଁରେ ଠିଆ ଲାଉଛି, ନିଜକୁ ଅନୁଭବ କରୁଛି, ଦେଖୁଛନ୍ତି ସବୁବେଳେ। ହଁ, ସକାଳୁ ପାହାନ୍ତିଆ 3ଟା ରାତି ହେଲେ ତ ଟିଭି ପକାଇଦେବୁ, ଦେଖିବୁ ବୋଇଲେ ସେ ଜଗନ୍ନାଥ ଲକ୍ଷ୍ମୀ ଇଏ ଯେଉଁ ଦୁଷ୍ଟନ୍ତି ଲକ୍ଷ୍ମୀ, ତା'ପରେ ଏଇ ଯେଉଁ ପତିତ ପାହାନ ଘର ମୁହଁରେ ଠିଆ ହେଲା ପରି ଲାଗୁଛନ୍ତି, ସାଙ୍ଗେ ସାଙ୍ଗେ କବାଟ କାଢ଼ିକି ତ ସାଙ୍ଗେ ସାଙ୍ଗେ ଯେତେ ସ୍ପିଡ଼ରେ କାମ ହେଉଛି ସେ ଭଗବାନଙ୍କୁ କହିବି, ମୁଁ ତୁମକୁ କହିପାରିବିନି, ସେତେ ସ୍ପିଡ଼ରେ କାମ। ୟା ପରେ ପଳେଇଲେ ଆଉ କିଛି ବଳ ମିଳୁନି, ସେ ଜଗନ୍ନାଥ ଦର୍ଶନ କରିଦେଲେ ଆଉ କିଛି ବଳ ପାଇପାରୁନୁ।